ପିଲାମାନେ ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସ କମର୍ସ ଭୋକେସନାଲ୍ର ରିଚେକିଂ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ବିଷୟ ପାଇଁ 200 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ଯେଉଁ ବିଷୟମାନଙ୍କରେ ରିଚେକିଂ ବା ରିଏଡ଼ିସନ୍ କରିବା ପାଇଁ ଚାହୁଁଛନ୍ତି, SBI କଲେକ୍ଟକୁ ଯାଇ କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କ୍ଲିକ୍ କଲେ ସେଠାରେ ରିଚେକିଂ ରିଏଡ଼ିସନ୍ ଆର୍ଟ୍ସ ସାଇନ୍ସ କମର୍ସ ଆସିବ ଗୋଟେ, ଏବଂ ଆର୍ଟ୍ସ ସାଇନ୍ସ କମର୍ସର ଭୋକେସନାଲ୍ ଷ୍ଟ୍ରିମ୍ ଆସିବ ଗୋଟେ। ତ ପିଲାମାନେ ଆର୍ଟ୍ସ ସାଇନ୍ସ କମର୍ସକୁ କ୍ଲିକ୍ କଲେ ସେଠାରେ କେତେଗୋଟି ପେପର୍ ପାଇଁ ଆପ୍ଲାଏ କରିବେ ତାର ଅପସନ୍ ଆସିବ। ସେଇ ଅପସନ୍କୁ ଦେଲା ପରେ ପେମେଣ୍ଟ ଦେବାକୁ ପଡ଼ିବ, ସେଠାରେ ମୋବାଇଲ୍ ନମ୍ବର ମେଲ୍ ଆଇ ଡି ଦେବାକୁ ପଡ଼ିବ। 15 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଆବେଦନ କଲାପରେ 10 ତାରିଖରୁ 20 ତାରିଖ ମଧ୍ୟରେ ମୋବାଇଲ୍ ନମ୍ବର ଏବଂ ଇମେଲ୍ ମାଧ୍ୟମରେ ଫଟୋକପି ସ୍କାନ୍ ଫଟୋକପି ଆସିଯିବ। ଯାହାର ଯଦି ମେଲ୍ରେ ବା ମୋବାଇଲ୍ରେ ମେସେଜ୍ ନ ଆସିଲା 22 ତାରିଖ ପର୍ଯ୍ୟନ୍ତ ସେମାନେ କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ଏଜୁକେସନ୍ର କଣ୍ଟ୍ରୋଲର୍କୁ ମେଲ୍ କରିପାରିବେ ଏବଂ ନିଜର ସ୍କାନ୍ ଫଟୋକପି ପାଇପାରିବେ। ତାକୁ ପାଇଲା ପରେ ପୁନର୍ବାର ତାକୁ ଯାଞ୍ଚ କରି ପୁନର୍ବାର ମେଲ୍ କରିବାକୁ ହେବ। ତାପରେ ଯାଇ ମାର୍କରେ ବଢ଼ିବ ନା ସେତିକି ହିଁ ରହିବ ତାହା ଜଣାପଡ଼ିବ। ଥ୍ୟାଙ୍କ୍ ୟୁ।